ମଦ ବିରୋଧ ଆନ୍ଦୋଳନ ଓ ଜନସଚେତନତା କରିବା ପାଇଁ ଏକ ବୈଠକ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକର ବାଇସିଙ୍ଗା ପଞ୍ଚାୟତ ମାଳପୁର ଗ୍ରାମରେ ସନ୍ଧ୍ୟା ସମୟରେ ଏକ ମଦ ବିରୋଧ ଓ ଜନସଚେତନତା କାର୍ଯ୍ୟକ୍ରମ ରାମ ମନ୍ଦିରର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ ଶତାଧିକ ପୁରୁଷ ଓ ମହିଳା ଏକତ୍ରିତ ହୋଇଥିଲେ। ବୈଠକର ମୂଳ ଲକ୍ଷ୍ୟ କିପରି ଦେଶୀ ମହୁଲି ମଦକୁ ବିରୋଧ କରାଯିବ। ଗ୍ରାମର ଏକ ନିର୍ଦ୍ଧାରିତ ସାହିରେ ଦେଶୀ ମଦ କାରବାର ହେଉଥିବାରୁ ଅଧିକାଂଶ ଯୁବକ ମଦ୍ୟପାନ କରି ଉନ୍ମତ୍ତ କାଣ୍ଡ ଘଟାଉଛନ୍ତି, ଫଳରେ ନିଜ ଜୀବନକୁ ଅନ୍ଧାର ଭିତରକୁ ଠେଲୁଛନ୍ତି। କମିଟି ତରଫରୁ ଗ୍ରାମର ଯୁବକମାନଙ୍କୁ କିପରି ମଦଠାରୁ ଦୂରେଇ ରଖାଯିବ ଓ ସମାଜରେ କିପରି ଭଲ ମଣିଷ ହେବେ, କମିଟି ତରଫରୁ କଡ଼ା ନିଷ୍ପତ୍ତି ନିଆଯାଇଛି। କାମାକ୍ଷାନଗରରୁ ସୌମ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।